ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 5 ମାସ ଧରି ସ୍ତ୍ରୀର ହକ୍ ଦାବି କରି ବାଘମାରୀ ଗ୍ରାମରେ ସ୍ୱାମୀ ଘର ପିଣ୍ଡାରେ ଧାରଣାରେ ବସିଛି ସ୍ତ୍ରୀ। ଏ ସମ୍ପର୍କିତ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଗତକାଲି ଅପରାହ୍ନରେ ଭୁବନେଶ୍ୱରର ଗୁଗୁଲ ଫାଉଣ୍ଡେସନ ପିଙ୍କି ପାଖରେ ପହଞ୍ଚି ଘଟଣାକ୍ରମ ପଚାରି ବୁଝିଛନ୍ତି। କେମିତି ଓ କେଉଁଠି ପିଙ୍କିକୁ ତାଙ୍କ ଦିଅର ଆକ୍ରମଣ କରିଥିଲେ, ତାପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ସେ ସମ୍ପର୍କରେ ପିଙ୍କିଙ୍କ ଠାରୁ ସବିଶେଷ ତଥ୍ୟ ସଂଗ୍ରହ କରିଛି ଗୁଗୁଲ ଫାଉଣ୍ଡେସନ ଏବଂ ତାଙ୍କର ସଭାପତି ସଂଯୁକ୍ତା ନାୟକ ଓ ସମ୍ପାଦକ ରଞ୍ଜୁକ୍ତା ବେହେରା। ବାଘମାରୀ ଥାନା ଅଧିକାରୀଙ୍କ ସହିତ ଏନେଇ ଫାଉଣ୍ଡେସନର କର୍ମକର୍ତ୍ତା ଆଲୋଚନା କରି ଅଭିଯୁକ୍ତକୁ କାହିଁକି ଘଣ୍ଟ ଘୋଡ଼ାଉଛି ପୋଲିସ ବୋଲି ପ୍ରଶ୍ନ କରିଛନ୍ତି। କୁ ତାଙ୍କ ଦିଅର ଆକ୍ରମଣ କରିବା ପରେ ବି କାହିଁକି ତାକୁ ଗିରଫ କରାଯାଇ ନାହିଁ? ବାଘମାରୀ ଗ୍ରାମର ଅଶୋକ ଦାସ ଅନୁଗୁଳର ବନଲକ୍ଷ୍ମୀ ବେହେରା ଓ ପିଙ୍କିକୁ 7 ବର୍ଷ ତଳେ ବିବାହ ହୋଇଥିଲେ। ତେବେ ଗତ ଜୁନ୍ 13 ତାରିଖରୁ ଅଶୋକ ପିଙ୍କିକୁ ଛାଡ଼ି କୁଆଡ଼େ ନିଖୋଜ ହୋଇଯାଇଛନ୍ତି ଏବଂ ଶେଷରେ ପିଙ୍କି ଖୋଜି ଖୋଜି ଅଶୋକଙ୍କ ଘର ବାଘମାରୀରେ ପହଞ୍ଚି ନଭେମ୍ବର 26 ତାରିଖରୁ ତାଙ୍କ ଘରେ ଧାରଣାରେ ବସିଛନ୍ତି। ତେବେ ଏନେଇ ଶୁଣନ୍ତୁ ଗୁଗୁଲ ଫାଉଣ୍ଡେସନର ସମ୍ପାଦିକାଙ୍କ ପ୍ରତିକ୍ରିୟା। 5 ମାସ ହେଇଗଲା, ଝିଅଟା ଆସିକି ବସିଲାଣି। ଏପର୍ଯ୍ୟନ୍ତ ନା ଉଭୟଙ୍କ ଭିତରେ ସମାଧାନ ହେଲା, ନା ଉଭୟଙ୍କ ଭିତରେ ଦେଖା ଚାହାଁ ହେଲା। ଏପର୍ଯ୍ୟନ୍ତ ପୁଅ ଘର ତ ଚୋରଙ୍କ ଭଳି ଲୁଚିକି ରହିଛନ୍ତି, ଜମା ଦେଖା ହିଁ ନାହିଁ। ସେ ଛୁଆ ଏଇଠି ବର୍ଷା କାକର, ଏତେ ଢୁ ଢୁ ବର୍ଷା, ଏତେ ଖରା ହେଉଛି, ସେ ତଥାପି ପାଲ ଆଡ଼ କରିକି ଏଇଠି ବସିଛନ୍ତି। ଏତେ ମାନେ ଏତେ ଲଜ୍ଜାର କଥା, ଗୋଟେ ଗାଁ ଭିତରେ ଗୋଟେ ଝିଅକୁ ନ୍ୟାୟ ମିଳୁନି, ଏପର୍ଯ୍ୟନ୍ତ ନ୍ୟାୟ ମିଳୁନି। ଆମେ ଆଇଆଇସି ମ୍ୟାଡ଼ାମକୁ ସେ ସମୟରେ ରିକ୍ୱେଷ୍ଟ କରିବାରୁ ଆଇଆଇସି ମ୍ୟାଡ଼ାମ୍ ଛାଡ଼ିଥିଲେ। 4 ମାସ ଧରିକି ପ୍ରୋଟେକ୍ସନ୍ ଯାହା ଯେମିତି ଟିକେ ଟିକେ ଦେଲେ। ଏବେ ମାସେ ହେଲା ପ୍ରୋଟେକ୍ସନ୍ ଉଠେଇ ଦେବା ବଦଳରେ ତାର ଫାଇଦା ଉଠେଇ ତାଙ୍କ ଦିଅର ତାଙ୍କ ଉପରେ ଆଟାକ୍ କରିଛନ୍ତି। କିନ୍ତୁ କ'ଣ ସାର୍ ଦାବି କରିବି? ଆମେ ଏଇଆ ଦାବି କରୁଛୁ ଯେ ତା ଦିଅରଙ୍କୁ ଆରେଷ୍ଟ ତ ପ୍ରଥମେ କରନ୍ତୁ ନା। ସେ ଯେଉଁ ବାଡ଼େଇଲା, ଆପଣ ପ୍ରୋଟେକ୍ସନ୍ ଉଠେଇବାର ତ ତାର ସାହସ ହେଲା ନା ବାଡ଼େଇବା ପାଇଁ। ଆପଣ ଯଦି ପ୍ରୋଟେକ୍ସନ୍ ଦେଇଥାନ୍ତେ, ତାହେଲେ ତ ତାର ସାହସ ହେଇନଥାନ୍ତା ନା। ତ ମୁଁ ଖାଲି ଏତିକି ଚାହୁଁଛି ସାର୍, ସେ ପୁଅ ଘର ଲୋକଙ୍କୁ ବସାନ୍ତୁ, ଆପୋଷ ଗୋଟେ ସମାଧାନ କରନ୍ତୁ। 6-7 ଦିନ ଭିତରେ ଆମେ ଚାହୁଁଛୁ ସମାଧାନ ଗୋଟେ ହଉ, ନହେଲେ ଆମେ ବାଧ୍ୟ ହେଇକି ଆଜ୍ଞା ଆମେ ରହିବୁ ସମାଜସେବୀ। ସେ ଯେମିତି ହେଲେ ବି ତାଲା ଭାଙ୍ଗିବ, ତାଲା ଭାଙ୍ଗିକି ଘର ଭିତରେ ହିଁ ରହିବ। ଏଇଟା ସାର୍, ସେ ରହିବା ଅବସ୍ଥାରେ ହିଁ ନାହିଁ। ଏତେ ଢୁ ଢୁ ବର୍ଷା, ଏତେ ଜୋର ବର୍ଷା ହେଉଛି, ଆମେ ଘର ଭିତରେ ରହିଲେ ବି ଆମକୁ ଭୟ ଲାଗୁଛି। ଏତେ ଘଡ଼ଘଡ଼ି ବର୍ଷା ହେଉଛି, ଏତେ ଜୋର ଖରା ହେଉଛି ଯେ ଲୋକ ଛାତ ତଳେ ରହିକି ବି ଲୋକ ଅଣନିଶ୍ୱାସ ହେଇଯାଉଛନ୍ତି, ଏସି ଘରେ ରହିକି ବି। ସେ ଛୁଆ ପାଲ ବାନ୍ଧିକି ସେ ଖରା ବର୍ଷା ସବୁ 5 ମାସ ହେଲା ସେ ସହିଲାଣି।